ଗଳାରେ ମୁଣ୍ଡ ଅସ୍ଥିର ମାଳ, ବଡ଼ ଲାଲ ଆଖି, ବାଘ ଭଳି ତୀକ୍ଷ୍ଣ ଦାନ୍ତ, ଚାରୋଟି ହାତ ଏବଂ ଦେହସାରା ସର୍ପ। ମହାଦେବଙ୍କ ସବୁଠାରୁ ଭୟଙ୍କର ରୂପମାନଙ୍କ ମଧ୍ୟରୁ ଗୋଟିଏ କାଳ ଭୈରବ। ଭ ଅର୍ଥାତ୍ ରଚନା, ର ଅର୍ଥାତ୍ ସଂରକ୍ଷଣ ଆଉ ବ ଅର୍ଥାତ୍ ବିନାଶ, ଆଉ କାଳ ଯାହା ସମୟ ଏବଂ ମୃତ୍ୟୁକୁ ଦର୍ଶାଏ। ଭୈରବଙ୍କ ଚାରି ହାତ ମଧ୍ୟରୁ ଗୋଟିଏ ହାତରେ ତ୍ରିଶୂଳ, ଦ୍ୱିତୀୟ ହାତରେ ଡମ୍ବରୁ, ତୃତୀୟ ହାତରେ ରଶି, କିନ୍ତୁ ଚତୁର୍ଥ ହାତରେ ରହିଥାଏ ଗୋଟିଏ କଟା ମୁଣ୍ଡ, ଆଉ ଏହି ମୁଣ୍ଡ ହେଉଛି ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, କାଳ ଭୈରବଙ୍କ ଚତୁର୍ଥ ହାତରେ ବ୍ରହ୍ମାଙ୍କର କଟା ମୁଣ୍ଡ ଥିବା ରହସ୍ୟକୁ ବିସ୍ତୃତ ରୂପରେ ଜାଣିବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଆପଣମାନେ ଯଦି ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ବ୍ରହ୍ମାଙ୍କର କଟାମୁଣ୍ଡର କାହାଣୀ କାଳ ଭୈରବଙ୍କ ଜନ୍ମରୁ ଆରମ୍ଭ ହୋଇଛି। ଶିବପୁରାଣ ଅନୁସାରେ ଦିନେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହେଲା ଯେ କିଏ ସବୁଠାରୁ ଶକ୍ତିଶାଳୀ। ଏହି ଝଗଡ଼ା ଏତେ ଜଟିଳ ହୋଇଗଲା ଯେ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଗଲା। ଦେବତାମାନେ ଏହି ଯୁଦ୍ଧକୁ ଦେଖି ସମସ୍ତେ ଚିନ୍ତାରେ ପଡ଼ିଗଲେ, ଆଉ ଏହି ସମସ୍ୟାର ସମାଧାନ ପାଇଁ ସମସ୍ତ ଦେବତା ଶିବଙ୍କ ପାଖରେ ପହଞ୍ଚିଲେ, ଆଉ ସମସ୍ତେ ଶିବଙ୍କୁ ସାହାଯ୍ୟ ମାଗିଲେ। ଯୁଦ୍ଧ ବିଷୟରେ ସବୁକିଛି ଜାଣିଥିବା ଶିବ ଦେବତାଙ୍କ ସହିତ ଯିବା ପାଇଁ ତୟାର ହୋଇଗଲେ। ସମସ୍ତ ଦେବତା ଯୁଦ୍ଧସ୍ଥଳୀରେ ପହଞ୍ଚିଲେ ଆଉ ଦେଖିଲେ ଯେ ବ୍ରହ୍ମା ଏବଂ ବିଷ୍ଣୁଙ୍କ ଅସ୍ତ୍ରରୁ ନିଆଁ ବାହାରୁଛି। ଦେବତାମାନେ ଭୟ କଲେ ଯେ ଅସ୍ତ୍ରରୁ ବାହାରୁଥିବା ନିଆଁ ଯୋଗୁଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକ ଧ୍ୱଂସ ହୋଇଯାଇପାରନ୍ତି। ଭଗବାନ ଶିବ ଅନ୍ତର୍ଧ୍ୟାନ ହୋଇ ଗୋଟିଏ ବୃହତ ଅଗ୍ନି ସ୍ତମ୍ଭର ରୂପ ନେଲେ। ଏହି ଅଗ୍ନିର ସ୍ତମ୍ଭକୁ ଦୁହେଁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଆଉ ଦୁହିଁଙ୍କ ମଧ୍ୟରେ ଗୋଟିଏ ସର୍ତ୍ତ ରହିଲା ଯେ ଏହି ସ୍ତମ୍ଭର ଶେଷ ଭାଗକୁ ଯିଏ ଚିହ୍ନଟ କରିଦିଏ, ତେବେ ସେ ହିଁ ସବୁଠାରୁ ଶକ୍ତିଶାଳୀ। ଫ୍ରେଣ୍ଡସ୍, ଏହି ଅଗ୍ନି ସ୍ତମ୍ଭର ଶେଷ ଭାଗକୁ ପତା କରିବା ପାଇଁ ଦୁହେଁ ଅଲଗା ଅଲଗା ଦିଗକୁ ଚାଲିଗଲେ। ସ୍ତମ୍ଭର ଶେଷ ଭାଗକୁ ପତା କରିବା ପାଇଁ ଭଗବାନ ବ୍ରହ୍ମା ହଂସ ରୂପରେ ଉପରକୁ ଚାଲିଗଲେ ଏବଂ ଭଗବାନ ବିଷ୍ଣୁ ବରାହ ରୂପରେ ତଳ ଭାଗକୁ ଚାଲିଗଲେ। ଦୁହେଁ ବହୁତ ଦୂରକୁ ଗଲା ପରେ ମଧ୍ୟ ସ୍ତମ୍ଭର ଶେଷ ଭାଗକୁ କେହି ବି ଖୋଜି ବାହାର କରିପାରିଲେ ନାହିଁ। ସ୍ତମ୍ଭର ଶେଷ ଭାଗକୁ ଖୋଜି ନପାରି ଭଗବାନ ବିଷ୍ଣୁ ନିରାଶ ହୋଇ ଫେରିଆସିଲେ, କିନ୍ତୁ ଭଗବାନ ବ୍ରହ୍ମା ନିରାଶ ହୋଇ ଫେରିଆସି ମିଛରେ କହିଲେ ଯେ ମୁଁ ସ୍ତମ୍ଭର ଉପର ଭାଗକୁ ଖୋଜି ବାହାର କରିଦେଇଛି। ଏହି କଥା ଶୁଣି ଭଗବାନ ବିଷ୍ଣୁ ବ୍ରହ୍ମାଙ୍କ ଆଗରେ ମୁଣ୍ଡ ନୁଆଇଁ ନିଜର ହାର ସ୍ୱୀକାର କଲେ। ତାପରେ ମହାଦେବ ନିଜର ଅସଲି ରୂପକୁ ଆସିଲେ, ଆଉ ବ୍ରହ୍ମା କହିଥିବା ମିଛ ଯୋଗୁଁ ସେ କ୍ରୋଧିତ ହୋଇଗଲେ। ମହାଦେବ ବ୍ରହ୍ମାଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁ ନିଜର କ୍ରୋଧରୁ ଏକ ଭୟଙ୍କର ରୁଦ୍ର ଅବତାର ଉତ୍ପତ୍ତି କଲେ, କାଳ ଭୈରବ। ଫ୍ରେଣ୍ଡସ୍, କାଳ ଭୈରବଙ୍କ ରୂପ ଅତି ଭୟଙ୍କର ଥିଲା, ବିକରାଳ ଥିଲା। ଭୈରବ ମହାଦେବଙ୍କ ଆଦେଶରେ ନିଜର ତଲୱାର ବାହାର କରି ବ୍ରହ୍ମାଙ୍କ ମିଛ କହିଥିବା ମୁଣ୍ଡଟିକୁ କାଟିଦେଲେ। ଭଗବାନ ବ୍ରହ୍ମା ସହ୍ୟ ନ କରିପାରି କାଳ ଭୈରବଙ୍କ ଚରଣରେ ଆଶ୍ରୟ ନେଲେ। ବ୍ରହ୍ମା ଜଣେ ମହାନ ବ୍ରାହ୍ମଣ ଥିବାରୁ କାଳ ଭୈରବଙ୍କୁ ବ୍ରହ୍ମ ହତ୍ୟାର ଦୋଷ ଲାଗିଲା, ଆଉ କଟା ହୋଇଥିବା ସେଇ ମୁଣ୍ଡ କାଳ ଭୈରବଙ୍କ ଗୋଟିଏ ହାତରେ ଆସି ଲାଗିଗଲା, ଯାହାକୁ ବ୍ରହ୍ମ କପାଳ ବୋଲି କୁହାଯାଏ। ଏହି ପାପରୁ ମୁକ୍ତି ପାଇବା ପାଇଁ ଭୈରବ ଅଲଗା ଅଲଗା ତୀର୍ଥ ସ୍ଥାନକୁ ଗଲେ, କିନ୍ତୁ କେଉଁଠାରେ ମଧ୍ୟ ତାଙ୍କୁ ମୁକ୍ତି ମିଳିଲା ନାହିଁ। ଶେଷରେ ସେ କାଶୀରେ ପହଞ୍ଚିଲେ, ଆଉ କାଶୀରେ ପାଦ ଦେବା ପରେ ସେ ବ୍ରହ୍ମ ହତ୍ୟାରୁ ମୁକ୍ତି ପାଇଲେ। ମୁକ୍ତି ପରେ ଭୈରବଙ୍କ ହାତରେ ଲାଗିଥିବା ବ୍ରହ୍ମାଙ୍କର କଟା ହୋଇଥିବା ମୁଣ୍ଡ ଅଲଗା ହୋଇ କାଶୀରେ ଖସି ପଡ଼ିଲା। କାଶୀରେ ଖସିଥିବା ସେହି ସ୍ଥାନକୁ କପାଳମୋଚନ ତୀର୍ଥ ବୋଲି କୁହାଯାଏ, ଆଉ ଏହି ଜାଗାରେ ମଧ୍ୟ କାଳ ଭୈରବଙ୍କ ମନ୍ଦିର ରହିଛି, ଆଉ ଆଜି ବି ମାନାଯାଏ ଯେ କାଳ ଭୈରବ କାଶୀରେ ରହନ୍ତି। କୁହାଯାଏ ଏହି ମନ୍ଦିରକୁ ଆସି ଭୈରବଙ୍କ ଦର୍ଶନ କଲେ ମଣିଷଙ୍କ ଦେହରେ ଥିବା ସମସ୍ତ ନେଗେଟିଭ ଏନର୍ଜି ନଷ୍ଟ ହୋଇଯାଏ। କାଶୀରେ ବିଶ୍ୱନାଥଙ୍କ ଆରାଧନା ଭୈରବଙ୍କ ଆରାଧନା ବିନା ଅଧୁରା ରହିଯାଏ, ଆଉ ଏହି ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ କାଳ ଭୈରବ ସଦାବେଳେ ରକ୍ଷା କରନ୍ତି। ମାନ୍ୟତା ଅନୁସାରେ କାଶୀ ଯାଉଥିବା ଭକ୍ତମାନେ ପ୍ରଥମେ କାଳ ଭୈରବଙ୍କୁ ଦର୍ଶନ କରନ୍ତି, ତାପରେ ଯାଇ ଆପଣ ଅନ୍ୟ ମନ୍ଦିର ଦର୍ଶନ କରିପାରିବେ। ବା ଏମିତି ବି ମାନାଯାଉଛି ଯେ କାଶୀରେ ପାଦ ଦେବା ପୂର୍ବରୁ ଭୈରବଙ୍କ ପରମିଶନ ନେବାକୁ ପଡ଼ିଥାଏ। କିଛି ବ୍ୟକ୍ତି ଏମିତି ବି କହନ୍ତି ଯେ କାଶୀରେ ଯମଦୂତମାନଙ୍କର ପ୍ରବେଶ ନିଷେଧ, ଏଠାରେ ମରୁଥିବା ଲୋକଙ୍କ ନ୍ୟାୟ କାଳ ଭୈରବ ହିଁ କରନ୍ତି। କାଶୀ ସହିତ କାଳ ଭୈରବ ଶକ୍ତିପୀଠମାନଙ୍କର ମଧ୍ୟ ରକ୍ଷା କରନ୍ତି। ଫ୍ରେଣ୍ଡସ୍, ଦେବୀ ପାର୍ବତୀଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇ ଯେଉଁ ଯେଉଁ ଜାଗାରେ ପଡ଼ିଥିଲା, ସେଇ ଜାଗାରେ ଗୋଟିଏ ଗୋଟିଏ ଶକ୍ତିପୀଠ ତିଆରି ହୋଇଛି। ଫ୍ରେଣ୍ଡସ୍, ମାତାଙ୍କ ଶକ୍ତିପୀଠ ମଧ୍ୟରୁ କାମାକ୍ଷା ଶକ୍ତିପୀଠ ବିଷୟରେ ଆମେ ଆଗରୁ ଅଲରେଡ଼ି ଭିଡ଼ିଓ ବନାଇ ସାରିଛୁ। ଯଦି ଆପଣମାନେ ଏହି ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଥିବା ଲିଙ୍କକୁ କ୍ଲିକ୍ କରି ଆପଣମାନେ ଏହି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଯେବେ ମାତାଙ୍କ ଶରୀରରୁ ଶକ୍ତିପୀଠ ତିଆରି ହେଲା, ସେତେବେଳେ ଭଗବାନ ଶିବ ଶକ୍ତିପୀଠ ଗୁଡ଼ିକୁ ରକ୍ଷା କରିବା ପାଇଁ ପ୍ରତିଜ୍ଞା ନେଇଥିଲେ। ସେଥିପାଇଁ ପ୍ରତ୍ୟେକ ଶକ୍ତିପୀଠରେ ଗୋଟିଏ ଭୈରବ ମନ୍ଦିର ସ୍ଥାପିତ ହୋଇଛି, ଯାହାର ଆଜ୍ଞା ବିନା କେହି ବି ଶକ୍ତିପୀଠ ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ଟପିକ୍ ବିଷୟରେ ଭିଡ଼ିଓ ଦେଖିବାକୁ ଭଲ ଲାଗେ, ଆମକୁ ନିଶ୍ଚୟ ଜଣାନ୍ତୁ। ଆଉ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ୍ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।